ପ୍ରୟାସ ତ ଫାଇନାଲି ଏବେ ଆମେ ବାହାରିଲୁ ତୁବେ ଗାଁକୁ, ଅନୁଗୁଳର ତୁବେ ଗାଁ। ତୁବେ ଗାଁରେ ଆଜି ମା ହିଙ୍ଗୁଳାଙ୍କର ଯାତ୍ରା ହେଉଛି। ଯାତ୍ରାରେ କେମିତି ଯାତ୍ରାରେ ଆସୁଛି କିଏ କହିଲେ ଡିଜେ ରଶ୍ମି ଭିତ୍ରି। ଚାଲନ୍ତୁ ଦେଖିବା ଆଜି ରଶ୍ମି ଭିତ୍ର କେମିତି ରହୁଛି ପ୍ରୋଗ୍ରାମ, ଆଉ କେତେ କ'ଣ ସାରିଫି ଲଗାଉଛନ୍ତି, କେମିତି କେମିତି କେତେ କ୍ୱାଲିଟି କେମିତି ରହୁଛି, ବେଷ୍ଟ କ୍ୱାଲିଟି କେମିତି ରହୁଛି ସବୁ ଦେଖିବା। ଆଉ ମୁଁ ଏବେ ବାଟରେ ଅଛି, ତାପରେ ତୁବେ ଗାଁର ଯାତ୍ରା ବି କେମିତି ହେଉଛି ଚାଲନ୍ତୁ ଦେଖିବା। ତା ଆଗକୁ ଆଗକୁ ଆଉ କ'ଣ ଡିଜ ଅଛି ସେଇଟା ବି ଦେଖିଦେବା। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଓକେ ଷ୍ଟାର୍ଟ। ମୁଁ ଏବେ ତୁବେ ଗାଁ ପାଖାପାଖି ହୋଇଗଲିଣି, ହିଙ୍ଗୁଳାଙ୍କର ଯାତ୍ରା ଉତ୍ସବ। ଚାଲନ୍ତୁ ଦେଖିବା କେମିତି ହେଉଛି। ଆଜି ଏଇ ପାହାଡ଼ ଉପରେ ମନ୍ଦିର ଅଛି, ଛିଡ଼ା ହେଇଛି। ଫାଇନାଲି ଆମେ ପହଞ୍ଚିଗଲେ ଏବେ ରଶ୍ମି ଭିତ୍ରି ରାତିରେ। ଆଉ ତମ କିରୋ ଏଇଟା କ'ଣ ଗୋଟେ କରୁଛନ୍ତି, ଆଉ ଦେଖିବା କେତେ କ'ଣ ପ୍ରିପାରେସନ କେମିତି ଅଛି। ଆଉ ତମ କିରୋ ଦେଖୁଛନ୍ତି ତମକୁ ଆଇ ଆମର ଭିତ୍ରି କମ୍ପାନୀର ମ୍ୟାନେଜର।
Oh,